ଲେଖକ ଅଜୟ କୁମାର ପ୍ରଧାନ। କବିତା ତୁ ଏକା ମୋର। ଆସିଥିଲୁ ଜୀବନେ ମୋ ଗୀତଟିଏ ହୋଇ, ସତ କରିଦେଲୁ ପ୍ରିୟା ସାଥେ ମୋର ଗାଇ। ଭଲ ପାଇ ଭୁଲିଛି ସବୁ ଦୁଃଖ ସୁଖ ମୋର, ତୁ ଥିଲେ ପାଖେ ଲାଗେ ସବୁ ନିଜର ନିଜର। ପ୍ରିୟାରେ ପ୍ରିୟାରେ ତୁ ଏକା ମୋର, ତୁ ଏକା ମୋର। ଚାଲୁଥିବି ହାତ ଧରି ମଲା ଯାଇ ତୋର, ଛାଡ଼ିବିନି ହାତ ତୋର ରାଣ ଦେଲି ମୋର। ପ୍ରିୟାରେ ପ୍ରିୟାରେ ତୁ ଏକା ମୋର, ତୁ ଏକା ମୋର। ଅଜଣା ବାଟୋଇ ଥିଲେ ଆମେ ଦୁଇ ପକ୍ଷୀ, ପ୍ରେମ ଆଣି ବାନ୍ଧି କଲା ଏ ଦୁନିଆକୁ ସାକ୍ଷୀ। ରାଣ ଦିଅ ପ୍ରିୟା ମୋର ଭୁଲିବନି ମୋତେ, ଭୁଲିଗଲେ ପ୍ରିୟା ମୋର ମରିଯିବି ସତେ। ଏ କଥା କହୁଥିବି ବାରମ୍ବାର, ପ୍ରିୟାରେ ପ୍ରିୟାରେ ତୁ ଏକା ମୋର, ତୁ ଏକା ମୋର। ଇଚ୍ଛା ହୁଏ ତତେ ଗୋଟେ ଦବା ପାଇଁ ଚୁମା, ତୁ ମୋର ପ୍ରେମ ନୁହେଁ ଦେବୀର ପ୍ରତିମା। ଦେବୀ ଭଳି ତୋତେ ନୀତି କରୁଛି ମୁଁ ପୂଜା, ଦୁଷ୍ଟ ହେଲେ ଦେଇପାରୁ ଯେମିତି ତୁ ସଜା। ମନ୍ଦିରରେ କହୁଛି ତତେ ଦେବି ମୁଁ ସିନ୍ଦୁର, ପ୍ରିୟାରେ ପ୍ରିୟାରେ ତୁ ଏକା ମୋର, ତୁ ଏକା ମୋର, ତୁ ଏକା ମୋର।